ମୁଇଁ ହର୍ଷ ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ବୃଦ୍ଧନ କୁରୁତ୍ କୁରୁତ୍ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲ୍ଗୁଲାନେ ଇଥୁ ନିରୋଲାର ଫଟିଙ୍ଗ ନ୍ୟୁଜ୍ ପାଇବେ। ବରଗଡ଼ ଅଗ୍ରଗାମୀ ଯୁବକ ସଂଗଠନେ ନାଟ୍ୟ ମହର୍ଷି ଗୁରୁ ଭଗବାନ ସାହୁ ଶ୍ରୁତି କମିଟି ବରଗଡ଼ ତରଫୁ ଦେବଦୁରାନ ଭଗବାନ ସାହୁଙ୍କର 22 ଥରିଆ ଶ୍ରାଦ୍ଧବାର୍ଷିକୀ ଡକ୍ଟର ତପସ୍ୱିନୀ ଗୁରୁଙ୍କର ମଙ୍ଗଧରା ଅନୁସାରେ ପାଳନ କରାଯାଇଛି। ମା ସମଲେଇ ଆରୁ ଭଗବାନଙ୍କର ଫଟୋ ନୁ ଫୁଲମାଲ ପିନ୍ଧେଇ ଆରୁ ଦୀପ ଜାଲି କରି ମଚା ଉପରକେ ଡକ୍ଟର ସେସନ ବିଶି ଡାକିଥିଲେ ଆର୍ ଚିହ୍ନାର ଜନାର କରିଥିଲେ। ମୁଖ୍ୟା କହକା ଭାବେ ଲେକ୍ଚର ଲୋକବନ୍ଧୁ ପ୍ରଧାନ, ସମ୍ମାନିତ କହକା ଭାବେ ନାରାୟଣ ସାହୁ ଆରୁ ରଞ୍ଜନ କୁମାର ପଣ୍ଡା ଯୋଗ ଦେଇକରି ସମ୍ବଲପୁରୀ ଭାଷାର ପ୍ରଚାରକ ଆରୁ ଶବ୍ଦ ନୃତ୍ୟ ଆରୁ ସୁରେନ୍ଦ୍ର ସାଏଙ୍କୁ 8000 ରାୟଦନୁ ଉପରେ ଭିନ୍ ଭିନ୍ ଜାଗାନୁ ଦେଖେଇ କରି ଇତିହାସ ସୃଷ୍ଟି କରିଛନ୍ ବୋଲି ସେମାନେ କହିଛନ୍। ଗୁରୁବନ୍ଦନା ଅଶୋକ ପସାୟତ ଗାଇଥିବାର ବେଲ୍କେ ସଭାର ମୂଲ କଥା ଆର୍ ପହଲା ସୂଚନା ଦେଇଛନ୍ ମଳୟ ମହାନ୍ତି। ଶେଷେ ବିପ୍ଳବୀ କବି ନୀତିଶ ଆଚାର୍ଯ୍ୟ ସମକୁ ଧନ୍ ଧନ୍ ଜଣାଇଛନ୍। ସେଥିପାଇଁ ଭଗବାନ ସାହୁ ଯୁଗେ ଯୁଗେ ନିଶ୍ଚିତ ଭାବରେ ଆମ ପଶ୍ଚିମ ଓଡ଼ିଶା ଲୋକମାନଙ୍କର ପ୍ରଜାତନ୍ତ୍ରୀରେ ସବୁଦିନ ପାଇଁ ବଞ୍ଚିଗଲେ। ନମସ୍କାର। ଗୋଟିଏ କଥା କଥାବାର୍ତ୍ତା ବରାବର କହିବି ଯେ ଭଗବାନ ସାହୁଙ୍କର ସମାଧି ପୀଠରେ ଆଜି ମଧ୍ୟ ଠିଆ ହେଲେ କଳାକାର ହେଉଛି କଳା ପୂଜାରୀ। ଗୋଟେ ଶବ୍ଦ ଶୁଭାଯାଏ, କଳାକାର ହେଉଛି କଳା ପୂଜାରୀ ମରିବାକୁ ଚାହେଁ ନାହିଁ, କଳାକାର ହେଉଛି କଳା ପୂଜାରୀ ମରିବାକୁ ଚାହେଁ ନାହିଁ। ଆଲୋକିତର ରଙ୍ଗମଞ୍ଚ ଦେବ, ଆଲୋକିତର ରଙ୍ଗମଞ୍ଚ ଦେବ, ଅଭିନୟ ସରି ନାହିଁ, ଅଭିନୟ ସରି ନାହିଁ। ବହୁତ ଦିନ ଆଗ ମୁଁ ଭୁବନେଶ୍ୱର ଯାଇଥିଲି। ଭୁବନେଶ୍ୱରରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ତରଫରୁ ରବୀନ୍ଦ୍ର ମଣ୍ଡପରେ ଓଡ଼ିଶାର 5ଟା ଅନୁଷ୍ଠାନ ସେ ନାଟ କରୁଥିଲି। ସମ୍ବଲପୁରର ଆମର କୁମ୍ଭାରୀର ନାଟ୍ୟ ଥିଲା ଭଗବାନ ପଟେଲ, ଆଉ ଗୋଟେ ରାଉରକେଲା ଗୋଟେ ନାଟ୍ୟ ଅନୁଷ୍ଠାନ ଥିଲା। ମୁଁ ସୌଭାଗ୍ୟକେ 5 ନମ୍ବର ରାତି ପହଞ୍ଚିଥିଲି, ଆଉ ସେଦିନ ସେ ଆଇଙ୍କ ଶ୍ରାଦ୍ଧ ସ୍ଥାନାଟ ମଞ୍ଚସ୍ଥ ହେଉଥିଲା। ମୋର ଗୋଟେ କଟିଆ ବନ୍ଧୁ ଥିଲା, ତାହାକେ କହିଲି ଯୋଉଟେ ଟିକେଟ୍ କରିହେତା କେବ ଦେଖିଯାତା, ତ ସେ ହଁ ବାଲା ମୁଁ କରିବ ଯେ ଯିମା ବାଲା। 7 ବଜେ ମୁଁ ହେଉଥିଲା, 11:30-12 ବଜେ ସରୁ ଥିଲା। ଆମେ ଗଲୁ ଦେଖି, ଦେଖ୍ଲା ପରେ ସେ ନାଟ୍କେ ମୋର ସେ କଟିଆ ବନ୍ଧୁକେ ପଚାରିଲି ତୁ କାଣା ବୁଝିପାରିଲୁ କାହିଁକି ନାଟ୍ର କଥା, ଏଇଟା ଆମର ଅଞ୍ଚଳର ମୋର ମାଟିର ନାଟ୍କେ ତୁ କାଣା ବୁଝିପାରିଲୁ କାହିଁ ନାଟ୍ର କଥା ସମ୍ବଲପୁରୀ ଭାଷାରେ ଯେହେତୁ ଏଇଟା କୁହା ହେଉଥିଲା ବୋଲି ସେ ହେଲା। ଏଇଟା ବୁଝିବାଟା ଗୋଟେ ଶ୍ରବଣ ବାଧିତ ଲୋକଟେ ବୁଝିଯିବା ଆଜ୍ଞା, ଯେ ଶୁଣି ନା ପାରେ ଏଇ ଅଭିନୟ ଇ ନେଚୁରାଲ ଏଇ ଆକ୍ଟିଙ୍ଗକେ ଯଦି ଦେଖ୍ବା, ଇ ଅଭିନୟକେ ଯଦି ଦେଖ୍ବା, ଇ କଳା ଚାତୁରୀକେ ଯଦି ଦେଖ୍ବା। ଆର୍ ମା ସମଲେଇ ତୋର ପୁଅ ପରଜାମାନଙ୍କୁ ରଖିଥିବୁ, ତୁ ସମଲେଇ ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦେଉଥିବୁ ତୁଇ ହନ୍ ଲାଗି।